ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି କିଏ ଅଛି ଯିଏ ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି ରୋଗରେ ପୀଡ଼ିତ ହୋଇ ମଧ୍ୟ କେବଳ ଓ କେବଳ ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କରିଠାରେ ନିଜକୁ ଦାହ ଦେବା ପାଇଁ ପଛେଇ ନାହିଁ? ସେ ହେଉଛନ୍ତି ଦୀନକୃଷ୍ଣ ଦାସ, ଯାହାଙ୍କ ପାଇଁ ଆଜି ଆମ ଏହି ଢେଙ୍କାନାଳ ମାଟି ପବିତ୍ର ହୋଇଯାଇଛି। ପ୍ରଭୁ କୁହନ୍ତି, ମୋ ପ୍ରଭୁ ଶ୍ରୀ ଜଗନ୍ନାଥ କୁହନ୍ତି, ଯଦି ତୁମ ମନରେ ଭକ୍ତି ଥାଏ ତେବେ ତୁମେ ମଶାଣିରୁ ତୁଳସୀଟିଏ ଆଣି ମୋ ତୁଣ୍ଡରେ ଦେଲେ ମଧ୍ୟ ମୁଁ ସନ୍ତୁଷ୍ଟ ହେବି। ସେଥିପାଇଁ ତ ପ୍ରଭୁ ଜଗନ୍ନାଥ ଜଣେ ରୋଗୀର ଭକ୍ତିରେ ବିମୋହିତ ହୋଇ ତାଙ୍କୁ ମଧ୍ୟ କୋଳେଇ ନେଇଥିଲେ। ସେଥିପାଇଁ ତ ଆଜି ଏହି ଢେଙ୍କାନାଳ ଜିଲ୍ଲାରେ ଥିବା ଏକଘରିଆ ଗ୍ରାମରେ ବ୍ରାହ୍ମଣୀ ନଦୀ ନିକଟସ୍ଥ ଦୀନକୃଷ୍ଣ ଦାସଙ୍କ ସାଧନାର ପୀଠ ଶରଣ ଶ୍ରୀକ୍ଷେତ୍ର ନାମେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ପ୍ରତୟମାନ।